ସିଆ ହେଇଥିଲେ କେତେ କଣ ବୁଲି ସାରନ୍ତାଣି ରିଷି କଣ ଗୋରା ନଥିଲା ଆହୁରି ଥିଲା କଣ କମି ଯାଇଲାଣି ଛୁଆବେଳେ ଆହୁରି ଥିଲା ନ ମୁଁ ବାହାହେଇକି ଆଇଲା ବେଳକୁ ବେବି ପୁରା ଗୋରା ଥିଲା ପୁରା ଗୋରା ଥିଲା ସେ ବଡ ହେଲେ ପୁଣି ଆସ୍ତେ ଆସ୍ତେ ଇଏ ହେଇଯିବ ହଁ ତ ସ୍କୁଲରେ ରହିଯାଅ ନୂଆ ଗୀତ କଲ ଏଇଗୁଡା ଭିଡିଓ ହେଇଛି ତମର ନୂଆ ଗୀତ ରିସୁ ଡାକିଲୁ ଦିଦି କରି ଦିଦି ବେବି ଦିଦି ଲାଇନ୍ ପଳେଇବା।